যেতেবেলে আসিবে এই স্বয়ংবর সভাকে সমস্ত পাছটি নেই আসিব এই স্বয়ংবর সভাকে আসিব তাই কহ এই স্বয়ংবর সভাকে नहीं आसो माँ सीता को स्वयं सभा को यशस्वी हो दीर्घायु हो माँ सीता निमंत्रण कर स्वयं सभा को निमंत्रण कर समस्त बसी समस्त
ଯେତେବେଳେ ଆସିଛନ୍ତି ମୋରି ନିମନ୍ତ୍ରଣ ରକ୍ଷା କରି এই ସୁରେନ୍ଦ୍ର ସଭାକୁ ଜଣ ଜଣ ହୋଇ ନିଜର ନାମ ପରିଚୟ ଦେଇ ଶିବଧରକୁ ଆକର୍ଷଣ କରି ଗୁଣ ଦେଇ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। हे राजन्य मंडली जण जण होई आकर्षण करने चेष्टा करतु। महाराज जनक राजर्षिकर जय
ଭଙ୍ଗ କରି ସଙ୍ଗେ ଘେରି ନେଇକିରି ଶୀତଳା ସୁନ୍ଦରୀ
ঠিক আছে।
ଗୁରୁଦେବ ସେଇ ଦେବାଦେବ ମହାଦେବଙ୍କ ସେ ଧନକୁ ତମେ ଆକର୍ଷଣ କର। ମୁଁ ଦେଉଛି ଆଦେଶ ଯେମିତି ବିଜୟ ପ୍ରାପ୍ତ ହେବ। ଏ ହେଉଛି ମୋର ଆଦେଶ। ଯଥାଦେଶ ଗୁରୁଦେବ। ଆଦେଶ ବିଜୟ ହେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍मै ଶ୍ରୀ ଗୁରବେ ନମଃ। ଯଶସ୍ୱୀ ହେବ, କଲ୍ୟାଣ ହେବ। বিজয় ভব। চারিওড়া লক্ষ্যে হে রাজেন্দ্র মণ্ডলী ସମସ୍ତଙ୍କୁ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ କରୁଛି ପ୍ରଣାମ। ଦିଅନ୍ତୁ ମୋତେ ଆଶୀର୍ବାଦ। ଇଷ୍ଟଦେବ ମହାଦେବ ଆପଣଙ୍କ ଅନୁମତରେ ଶ୍ରୀରାମ ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ ପ୍ରଣାମ ଗ୍ରହଣ କରନ୍ତୁ। ଆଜି ଆପଣଙ୍କର ଏହି ପବିତ୍ର ଧନକୁ ଆକର୍ଷଣ କରିବାକୁ ଯାଉଅଛୁ। ମତେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ଶକ୍ତି ଦିଅନ୍ତୁ। हे चंद्र, हे सूर्य, हे दशदिन पारण समस्त देवतामंडल आज देवदेव इष्ट देवंकर এই পবিত্র ধনକୁ আকর্ষণ କରିବାକୁ যাଉଅଛୁ। ମୋତେ ଆଶୀର୍ବାଦ ଦିଅ।
ବର୍ଷ